ମତେ 18,000 ଟଙ୍କା ଗାଣ୍ଡି ମାରିଦେଲେ। ଭଗବାନ କଣ କରିଦେଲେ ଭାଇ ଏଇଥରକ ବୋଧେ ମୋର ଭୁଲ ହେଇଗଲା। ହ୍ୟାଲୋ ହ୍ୟାଲୋ ଆମ ସାର୍ ପୁରା ଚାପି ଦେଇଛନ୍ତି। ମାନେ ଗାଡିଟା ତମର ଥାନାରେ ଅଛି, ହେଲେ ସେ 3 ଜଣ ଚୋର ଯୋଉ ଚୋରି କରିଥିଲେ ତାଙ୍କର ଟିକେ ସେତିକି ସୁବିଧା ହେଲା ନାହିଁ। ମାନେ ଆଉ 6,000 ଟଙ୍କା ଆଣିକି ଆସ, ଗାଡିରେ ପଳେଇବ। ଭାଇ ଟିକେ ଲାଇନ୍ ରୁହ, ଆଉ ଯଦି ଫୋନ କରୁଛନ୍ତି ତ। ହ୍ୟାଲୋ ହଁ ଭାଇ ଟିକେ ଲାଇନ୍ ରୁହ, ଆଉ ଯଦି ଫୋନ କରୁଛନ୍ତି। ହ୍ୟାଲୋ ଗାଡି ଇଞ୍ଜିନ ଖୋଲା କରୁଛି। ହଁ ଏବେ ଇଞ୍ଜିନ ଟାକୁ ଟିକେ ମୁଁ ମସାଜ କରୁଛି, ବୁଝିଲ। ଆଉ ଗୋଟେ କଥା, ସିଏ କହିଛି 11,000 ନବ, ତମେ 5 ଟଙ୍କା